ଯଦି ମହାଭାରତ ପଢ଼ିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ଏହାର 9 ଗୋଟି ସୂତ୍ର ପ୍ରତି ସର୍ବଦା ସଚେତନ ରହିଲେ ଯଥେଷ୍ଟ ହେବ। ନିଜ ସନ୍ତାନଙ୍କ ଭୁଲ ଇଚ୍ଛା ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଆପଣ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ, ଯାହାକି କୌରବମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ, ଯାହାକି କର୍ଣ୍ଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ନିଜ ସନ୍ତାନଙ୍କୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ନିମନ୍ତ୍ରଣ କରିବେ, ଯାହାକି ଅଶ୍ୱତ୍ଥାମାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯାହାକି ଭୀଷ୍ମ ପିତାମହଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ, ଯାହାକି ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ, ଯାହାକି ଧୃତରାଷ୍ଟ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ବିଦ୍ୟା ଯଦି ବିବେକ ସହ ବନ୍ଧା ହୋଇଥାଏ, ଉକ୍ତ ବ୍ୟକ୍ତିର ବିଜୟ ସୁନିଶ୍ଚିତ, ଯାହାକି ଅର୍ଜୁନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ, ଯାହାକି ଶକୁନିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତାପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯାହାକି ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଯଦି ଏହି 9 ଗୋଟି ସୂତ୍ର ଜୀବନରେ ଧାରଣ ନ କରୁଛନ୍ତି, ତେବେ ନିଜ ଜୀବନରେ ମହାଭାରତର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ରହୁଛି ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ କହିଥିବା ମହାଭାରତର ଛୋଟ ଛୋଟ ଶିକ୍ଷଣୀୟ କଥାଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହି ଛୋଟ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଆପଣଙ୍କ ପ୍ରେରଣା ଓ ଭଲ ପାଇବା ଆଗକୁ ଏହିଭଳି ଜୀବନର କିଛି ଅମୂଲ୍ୟ ଶିକ୍ଷା ଏହି ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ଆମକୁ ପ୍ରେରଣା ମିଳିବ, ଯାହାକି ଆପଣଙ୍କ ଜୀବନକୁ ସରସ ଏବଂ ସୁନ୍ଦର କରିବାରେ, ଆପଣଙ୍କ ଜୀବନକୁ ଏକ ଆଦର୍ଶ ଭାବରେ ଗଢ଼ି ତୋଳିବାରେ ସହାୟକ ହେବ। ଏବେ ରହୁଛି ବନ୍ଧୁ, ପୁଣି କିଛି ନୂଆ ଓ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣଙ୍କ ପାଇଁ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।